ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ତ ଥିବେ, କେବଳ ମୁଁ ହିଁ ଏକା ଖରାପ ଟିକେ, ମାନେ ଦେହ ଖରାପ। କ'ଣ କରିବା, ଏବେ ଜଷ୍ଟ ଉଠିଲି। ଏବେ ହେଲାଣି କେତେଟା ଭାବି ପାରୁଥିବେ? ଟାଇମ୍ ହେଇଗଲାଣି 10ଟା ପାଖାପାଖି। ଆକ୍ଚୁଆଲି କ'ଣ କି ଦେହ ତ ଟିକେ ଭଲ ହେଇଥିଲା, ପୁଣି କ'ଣ ରାତିରେ କ'ଣ ହେଲା, ମେଡ଼ିସିନ ଖାଇକି ଶୋଇଥିଲି, ପୁଣି ସେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି କ'ଣ। ତ ମୁଁ ଭାବିଲି ଯାଏ ଟିକେ ଭିଡ଼ିଓ ବନେଇବା। ଭିଡ଼ିଓ ବନେଇବା ଟିକେ ଏବେ ନିଶା ଭଳିଆ ହେଇଯାଉଛି, ମାନେ ଭିଡ଼ିଓଟା ଗୋଟେ ଏବେ ମୋର ନିଶା ଭଳିଆ ହେଇଗଲାଣି। ଦେହ ଖରାପ, କିନ୍ତୁ ଭିଡ଼ିଓ ବନେଇବା ପାଇଁ ବହୁତ ମନ ହେଉଛି, ତ ସେଥିପାଇଁ ଆସିକି ବନେଇଲି। ବାକି ଏବେ ପୁଣି ଇଣ୍ଟରଭ୍ୟୁ ଆଜି ଥିଲା ମୋର 3ଟା ବେଳେ। ଏବେ ସେ କଲ୍ ବି କରିଥିଲେ, ମାନେ ଇଣ୍ଟରଭ୍ୟୁ ପାଇଁ ମୁଁ ପ୍ରିପେୟାର ହେଉଥିଲି। କାଲି ଯାହା ପଢ଼ାପଢ଼ି କରିଥିଲି, ପୁଣି ରାତିରେ ଭଲ ଲାଗିଲାନି, ଆଉ ପଢ଼ିଲିନି। ତାପରେ ପୁଣି ଭାବିଲି କ'ଣ କରିବା। ତାପରେ ସେ ନିଜେ କଲ୍ କରିଥିଲେ ସକାଳୁ କେତେଟା ବେଳେ, ସେଇ ଏଇ ଟିକେ ଆଗରୁ କଲ୍ କରିଥିଲେ। କ'ଣ କଥା ହେଉଥିଲେ ମୋ ସହିତ, ମୁଁ ଟିକେ ଭଲରେ କଥା ହେଇପାରିଲିନି। ମାନେ ଏବେ ଯେମିତି ଟିକେ ଭଏସ୍ର ଟିକେ ମାନେ ଭଲ, ମାନେ କଥାଟା ଠିକ୍ କ୍ଲିଅର୍ ଆସୁନି, ସେଇଭଳିଆ କଥାଟା ହେଉଥିଲା। ମାନେ ଟିକେ ମାନେ କୁନ୍ଥିଲା କୁନ୍ଥିଲା ଭଳିଆ, କାହିଁକିନା ମୁଁ ତ ନର୍ମାଲ୍ କଥା, ମାନେ ଏବେ କଥା ବି ସେମିତି ବାହାରୁଛି ନା ଜ୍ୱର ଯୋଗୁଁ। ତ ସେ ପଚାରିଲା, ସେ ଯେଉଁ ଏଚ୍ ଆର୍ ପଚାରିଲେ କ'ଣ, "ତୁମେ ଆଜି ଇଣ୍ଟରଭ୍ୟୁ ଦେବ, ମାନେ ଠିକ୍ ଅଛ?" ମୁଁ କହିଲି, "ହଁ, ମୁଁ ଦେଇଦେବି।" ମୁଁ ହଁ ହଁ ମାରିଦେଲି। ସେ କହିଲା କ'ଣ କି, "ନାଇଁ, କିଛି ପ୍ରୋବ୍ଲେମ୍ ଅଛି କି?" ମୁଁ କହିଲି, "ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ଜ୍ୱର ହେଇଥିଲା ମୋତେ, ଘରେ ହେଇଥିଲା। ପୁଣି କାଲି ରାତିରେ କ'ଣ ଫେଭର ରିଟର୍ନ, ମାନେ ଫେଭରଟା ଆସିଛି, ତ ଏମିତି ଟିକେ ଆଉ ଦେଇଦେବି, ମୁଁ 3ଟା ବେଳକୁ ଇଣ୍ଟରଭ୍ୟୁ ଦେଇଦେବି।" ସିଏ ତାପରେ ସେ ନିଜେ ତାଙ୍କ ସାଇଡ଼ରୁ କହିଲେ କି, "ଯଦି ତୁମେ ଫିଟ୍ ନାହ, ପ୍ରୋବ୍ଲେମ୍ ଅଛି, ତାହେଲେ ରିସିଡ୍ୟୁଲ୍ ମୁଁ କରିପାରିବି କାଲିକି। ଆଜି ତୁମେ ରେଷ୍ଟ ନେଇଯାଅ। କାଲି ବି 12 ମାନେ ଟିକେ ମୋତେ ଲାଗୁଛି ତୁମେ ଜ୍ୱର, ଯଦି ଜ୍ୱର ହେଇଛି, ପ୍ରିପେୟାର ହେଇନଥିବ ଭଲସେ। ଆଉ ନହେଲେ କାଲି ରିସିଡ୍ୟୁଲ୍ କରିଦେବି ମୁଁ। ଆଜି 3ଟା ବେଳକୁ ରଖିକି କାଲି 3ଟା ବେଳକୁ କରିବା।" ତାପରେ ମୁଁ କହିଲି, ମୁଁ ଆଉ କ'ଣ କହିବି? ହଁ କହିବି। ଆଉ ସେ ନିଜେ ତାଙ୍କ ଆଡ଼ୁ କହୁଛନ୍ତି, ତ ମୁଁ ଭାବିଲି ହଁ। ମୁଁ ତାପରେ କହିଲି, "ହଁ, ଠିକ୍ ଅଛି, ହଁ, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ତାହେଲେ କାଲି କରିବି। ଆଜି ଆକ୍ଚୁଆଲି ସତରେ ବି ଟିକେ ମୋ ଦେହଟା ଭଲ ଲାଗୁନି, ଆଉ କାଲି କରିବା।" ଆଉ ତାପରେ ସିଏ କହିଲା, "ହଉ, ଠିକ୍ ଅଛି, ମୁଁ କାଲି ସେଇ 3ଟା ବେଳକୁ, କାଲି 3ଟା ବେଳକୁ କରିଦେବା ରିସିଡ୍ୟୁଲ୍।" ତ ଭାଇ, କ'ଣ କରିବା, ଟିକେ ରେଷ୍ଟ ବି ନେଇଯିବି ଆଜି। ପ୍ରିପେୟାର ତ ହେଇଥିଲି, ବାକି କାଲି ଦିନରେ ଦିନ ସାରା ପଢ଼ିଥିଲି, ବାକି କିଛି କିଛି ପ୍ରିପେୟାର ହେଇନଥିଲି। ସେଇଥିପାଇଁ ମୁଁ ଆକ୍ଚୁଆଲି ଦେବା ପାଇଁ ରେଡ଼ି ଥିଲି ଇଣ୍ଟରଭ୍ୟୁ। ମୁଁ ଦେବା ପାଇଁ ରେଡ଼ି ଥିଲି, ଯାହା ହେବ ଦେଇଦେବି। ଆଉ ସେ ତାଙ୍କ ଆଡ଼ୁ ମନା କଲେ, କହିଲେ, "ଠିକ୍ ଅଛି, ତୁମେ ଆଉ ଥରେ ପ୍ରିପେୟାର ଭଲସେ ହେଇଯାଅ, ଆଉ ଦେହ ଠିକ୍ ହଉ, ଦେବା କାଲି, କାଲିକି କାଲିକି ଦେବ।" ବୋଲେ, "ହଉ, ଠିକ୍ ଅଛି ମ୍ୟାଡ଼ାମ୍, କାଲି ଦେଇଦେବି।" ତାଙ୍କ ସାଇଡ଼ରୁ ଆସିଲା ଯେତେବେଳେ, ମୁଁ ତାପରେ ଭାବିଲି ସକାଳୁ ଉଠି, ସକାଳୁ ତ ଏତେ ଲେଟ୍ରେ ଉଠିଲି, ଏବେ ଖିଆପିଆ ସାରିକି ମେଡ଼ିସିନ ଖାଇକି ଜଷ୍ଟ ଆସିଲି। ଭାବିଲି କ'ଣ କରିବା, ଟିକେ ଭିଡ଼ିଓ ବନେଇବା ଆଜି। ଆଉ ଉପରକୁ ବି ଯିବା, ମାନେ ଉପରକୁ ଯିବା ପାଇଁ ଘରେ ମନା କରୁଛନ୍ତି ଯେ ତୁ ବାହାରକୁ ଯାଇ ଫାଙ୍କା ଯାଉଛୁ, ଥଣ୍ଡା ଫଣ୍ଡା ଲାଗୁଛି ଛାତ ଉପରେ, ସେଥିପାଇଁ ବେଶୀ ଜ୍ୱରଟା ରିଟର୍ନ କରୁଛି କି ସେ କହୁଛି ସେମିତି। ସେଥିପାଇଁ ସେ ଘରବାଲା ଭାଇ ମନା କଲେ କି ଯେ ଘରେ ମାନେ ଭାଇ ମନା କଲେ, ତୁ ଉପରକୁ ଯାନି, ଆଉ ଉପରକୁ ଯିବା ଆସିବା କରନି କିଛି, ମାନେ ଏବେ 2-3 ଦିନ ପୁରା ଭିତରେ ଭିତରେ ରହ, ଏପର୍ଯ୍ୟନ୍ତ ଜ୍ୱର ଠିକ୍ ସେ ଭଲ ହେଇଛି। ତ ସେୟା ଭାବିକି କ'ଣ କରିବା, ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା ଆସି ଆସି। ସେଥିପାଇଁ ଆସିକି ଭିଡ଼ିଓ ବନେଇଦେଲି। ଆଉ କ'ଣ କରିବା, ଆଉ କଥା ଟିକେ ସମସ୍ତଙ୍କ ସହିତ ନହେଲେ ଭଲ ଲାଗିବନି, ସେଥିପାଇଁ ଟିକେ ଆସିଲି। ତ ଏତେ ପର୍ଯ୍ୟନ୍ତ, ଆଜି ସକାଳୁ ଏତେ ପର୍ଯ୍ୟନ୍ତ ଭିଡ଼ିଓ କରୁଛି, ମାନେ ଆକ୍ଚୁଆଲି ମୁଁ କ'ଣ କି ମୋତେ ତ ଭଲ ଲାଗୁନି, ଆଜି ଆଉ ଭିଡ଼ିଓ କରିପାରିବିନି ବୋଧେ। ତ ମୁଁ କହିଲି ଟିକେ ଆସେ, ସମସ୍ତଙ୍କୁ ମିଟ୍ କରିକି ଆସେ, ଦେଖା କଥାବାର୍ତ୍ତା ହେଇଯିବ, ଟିକେ କଥା ହେଇକି ଆସିବା। ତ ଆସିଗଲେ। ଆକ୍ଚୁଆଲି ଆଜି କ'ଣ ହେବ ନ ହେବ, ତ ସେଇଥିପାଇଁ ଏବେ ଭଏସ୍ରୁ ଜାଣିପାରୁଥିବ, ମାନେ ଠିକ୍ ସେ ମାନେ ମୁଁ ଏବେ ବି ମାନେ କଥା ମାନେ ଟିକେ କହିହେବନି ଠିକ୍ ସେ, କାହିଁକିନା ଏବେ ଯେହେତୁ ଜ୍ୱରଟା ଦେହରେ ରହୁଛି ମୋର। ତ ମୁଁ ଭାବିଲି, ଠିକ୍ ଅଛି, ସମସ୍ତଙ୍କ ଟିକେ ଦେଖା କରିକି ଆସିଯିବା। ଆଉ ଆଜି ଆଉ ମୁଁ ଭାବୁଛି ଭିଡ଼ିଓ ବନେଇ ନପାରେ। ତ ଆଜି ପାଇଁ ଏତିକି ରହିବ। ଠିକ୍ ଅଛି ସେମାନେ, ରହୁଛି, ବାଏ।